ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅକ୍ସିଜେନ୍କୁ ଫିକାଇ ଦେଲା ଗାଈମୃତ, ଖବର କ'ଣ ରହିଛି ଭିତରକୁ ଯିବା ଆଉ ଜାଣିବା। କରୋନା ମହାମାରୀର ଯେଉଁ ସେକେଣ୍ଡ ଲହର ରହିଛି, ଏତେ ଭୟଙ୍କର ସ୍ଥିତି ଉପୁଜିଛି ଯେ ଯେଉଁଟା ଆମେ କହିବା ଅକ୍ସିଜେନ୍ ସମସ୍ୟା ବହୁତ ମାନେ ଦେଖାଯାଉଛି। କାରଣ ପ୍ରତ୍ୟେକ ଦିନ ଅକ୍ସିଜେନ୍ ପାଇଁ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇସାରିଲାଣି, ଆଉ ଆଗକୁ କ'ଣ ପରିସ୍ଥିତି ହେବ ସେଇଟା କେହି ବି ଜାଣିନାହାନ୍ତି। ଏହାରି ଭିତରେ ବହୁତ ଲୋକ ତାଙ୍କର ଜୀବନ ମାନେ ଯେଉଁ କରୋନାରୁ ବଞ୍ଚିବା ପାଇଁ ବହୁତ ପ୍ରକାର ପ୍ରସେସ ଷ୍ଟାର୍ଟ କରୁଛନ୍ତି, ଯେଉଁଟା ମାନେ କହିବା ଆୟୁର୍ବେଦିକ ଜିନିଷକୁ ୟୁଜ୍ କରୁଛନ୍ତି। ଆୟୁର୍ବେଦିକ ଔଷଧ ଭାବରେ ଆମେ କହିପାରିବା ଗାଈର ମୂତକୁ ମଧ୍ୟ ପାନ କରୁଛନ୍ତି। ଏମିତି ଏକ ନ୍ୟୁଜ୍ ମୁଁ କହିବି ବର୍ତ୍ତମାନ, କିଛି ଲୋକ ଏଇ କରୋନା ମହାମାରୀରୁ ବଞ୍ଚିବା ପାଇଁ ନିଜ ଦେହରେ ବୁଳି ହେଉଛନ୍ତି ଗୋବର ଆଉ ଗାଈ ମୂତ ମଧ୍ୟ ପିଉଛନ୍ତି। କିନ୍ତୁ ଦେଖନ୍ତୁ ଏଇଟା କେତେ ଦୂର ଠିକ୍, ଏଇଟା ଟୋଟାଲି ଡାକ୍ତରମାନେ ମନା କରିଛନ୍ତି ଯେ ଏଇ ପ୍ରକ୍ରିୟା ଟୋଟାଲି ବିପଦଜନକ। କାରଣ ଗାଈ ପଶୁପକ୍ଷୀଙ୍କ ଦେହରେ ଯେଉଁ ରହିଛି ରୋଗ ରହିଛି, ଯଦି ମଣିଷ ସେଇଟା ଖାଉଛି, ଯେଉଁଟା ମୂତ୍ର ପିଇଲା ଦେହରେ ଲଗେଇଲା, ସେଇଟା ନିଶ୍ଚିତ ଭାବରେ ରୋଗ ସୃଷ୍ଟି କରିବ। କାରଣ ଦେହରେ ଲଗେଇବା ଦ୍ୱାରା ବହୁତ ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି ପଶୁମାନଙ୍କ ଠାରେ, ତ ସେଇଟା ଦେହରେ ଲଗେଇଲା ପରେ ବହୁତ କିଛି ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଯେଉଁ ଗାଈ ମୂତଟା ପିଉଛନ୍ତି, ତ ଗାଈ ମୂତରେ ବହୁତ ପ୍ରକାର ରୋଗ ଥିବାରୁ ସେଇଟା ମଣିଷକୁ ବ୍ୟାପିବାର ମଧ୍ୟ ବହୁତ ସମ୍ଭାବନା ଅଛି। ସେଥିପାଇଁ ଡାକ୍ତରମାନେ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଏସବୁ ଜିନିଷରୁ ଦୂରେଇ ରହିବା ପାଇଁ। କାରଣ ଲୋକମାନେ ଆପଣ ଜାଣିଛନ୍ତି, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ମାନେ ହୋମିଓପାଥିକ ଔଷଧ ଖାଇ ଗୋଟେ ପରିବାରର 8 ଜଣଙ୍କର ମୃତ୍ୟୁ କରୋନା ପାଇଁ। ମାନେ କରୋନା ପାଇଁ ସେମାନେ ଅଲରେଡ଼ି ଔଷଧ ବାହାରି ନାହିଁ, ପର୍ଟିକୁଲାର କେଉଁ ଔଷଧ ଖାଇବା କଥା ସେମାନେ ନ ଖାଇ ହୋମିଓପାଥି ଔଷଧ ଖାଇଛନ୍ତି, ଯାହାଫଳରେ 8 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ସେହି ଖବର ନୁହେଁ, ଆହୁରି ବହୁତ ନ୍ୟୁଜ୍ ପ୍ରତ୍ୟେକ ଦିନ ବାହାରୁଛି ଯେ ଏ ରସ ପାନ କରନ୍ତୁ, ସେ ଖାଦ୍ୟ ଖାଆନ୍ତୁ, ଏ ଖାଦ୍ୟ ଖାଆନ୍ତୁ, ଏଇଟା ଖାଆନ୍ତୁ, ତୁଳସୀ ପତ୍ର ଖାଆନ୍ତୁ କି ମହୁ ଖାଆନ୍ତୁ ଅଲଗା। ଏଇ ଟାଇମ୍ର ବହୁତ ଖବର ରହିଛି, ତୁଳସୀ ପତ୍ର ମହୁ ମୁଁ କହୁନି ଟୋଟାଲି ଖରାପ ବୋଲି, କାରଣ ତୁଳସୀ ପତ୍ର ମହୁ ଥଣ୍ଡା ପାଇଁ ବହୁତ ଉପକାର ଦିଏ, କିନ୍ତୁ କରୋନା ପାଇଁ ସ୍ପେଶାଲ ତୁଳସୀ ପତ୍ର ମହୁ ଯେ କାମ କରିବ ସେଇଟା ଆପଣଙ୍କୁ କିଏ କହିଛି, ତ କେହି ବି କହିନାହାନ୍ତି। ତେଣୁ ଆପଣ ଏମିତି କୌଣସି ଜିନିଷ ୟୁଜ୍ କରନ୍ତୁନି ଯେଉଁଥିପାଇଁ ଆପଣଙ୍କର ହାନିକାରକ ଆଗକୁ ହେବ। ତ ଦେଶରେ ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି କରୋନା କି ନାହିଁ, କରୋନାର ସବୁଠାରୁ ବଡ଼ ଅସୁବିଧା ଯେଉଁଟା ଅକ୍ସିଜେନ୍ ପ୍ରୋବ୍ଲେମ୍ ରହିଛି, ତ ତାକୁ ନେଇ ଲୋକମାନେ ଭାବୁଛନ୍ତି ନାହିଁ, ତା ପୂର୍ବରୁ ଆମେ କେମିତି ନିଜକୁ ରିକଭର କରାଇଦେବା ଆଉ ଏମିତି କିଛି ଉପାୟ ଅବଲମ୍ବନ କରି କରୋନା ଆମକୁ କେବେ ବି ଆମ ପାଖକୁ ଆସିବ ନାହିଁ, ସେମିତି କିଛି ଏମାନେ ଉପାୟ ଅବଲମ୍ବନ କରୁଛନ୍ତି। କିନ୍ତୁ ଏଇଟା ଟୋଟାଲି ଭୁଲ। ଏହି ଘଟଣାଟି ଘଟିଥିଲା ଯେ ଏକ ଫାର୍ମା କମ୍ପାନୀର ସହକାରୀ ମ୍ୟାନେଜର ଗୌତମ ମଣିଲାଲ ବୋରିସାଙ୍କ ଅନୁସାରେ ଗୋଶାଳରେ ବହୁ ଡାକ୍ତର ମଧ୍ୟ ଆସୁଥିଲେ, ସେମାନେ ମଧ୍ୟ ଏଭଳି କରୁଛନ୍ତି। ଶ୍ରୀ ସ୍ୱାମୀନାରାୟଣ ଗୁରୁକୁଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାନର ଏଭଳି ଥେରାପିର ପ୍ରୟୋଗ କରାଯାଉଛି। ଏନେଇ ଭାରତୀୟ ମେଡ଼ିକାଲ ଆସୋସିଏସନର ଜାତୀୟ ସଭାପତି ଡାକ୍ତର ଜେ ଏ ଜୟଲାଲ କହିଛନ୍ତି ଯେ ଏଭଳି କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବାରୁ କୌଣସି ଦୃଢ଼ ପ୍ରମାଣ ନାହିଁ। ତେଣୁ ଏଇଟା ଗୋଟେ ଲୋକମାନେ ଖାଲି ଆସ୍ଥା, ଭଗବାନଙ୍କର ଆସ୍ଥା ଓ ବିଶ୍ୱାସକୁ ନେଇ ଏମାନେ ଏଭଳି ଆଧାରରେ